ସାର୍ ଗୋଟେ ଲୁଟେରା ଗ୍ୟାଙ୍ଗ ଧରା ହେଇଛି, କେତେ ଜଣ ଧରା ହେଇଛନ୍ତି, ତାଙ୍କ ପାଖରୁ କ'ଣ କ'ଣ ସବୁ ରିକଭରି ହେଇଛି? ଷ୍ଟ୍ରିଟ୍ କ୍ରାଇମ୍ ଅଗେନଷ୍ଟରେ ଭୁବନେଶ୍ୱର ପୋଲିସର ଯେଉଁ ଡ୍ରାଇଭ୍ ଚାଲିଛି, ସେଇ ଡ୍ରାଇଭ୍ରେ ଭୁବନେଶ୍ୱର ପୋଲିସକୁ ଦୁଇଟା ଭଲ ସଫଳତା ମିଳିଛି। ଚେନ୍ ସ୍ନାଚିଂ ଗୋଟେ କ୍ରାଇମ୍ ଯେଉଁକି ଦେଖାଯାଏ ସିଟିରେ, ଆଉ ବିଶେଷ କରି ମହିଳାମାନେ ଏହାର ଶିକାର ହେଉଛନ୍ତି। ଆଉ ବହୁତ ସାରା ଏମିତି କ୍ରିମିନାଲ୍ସ ଅଛନ୍ତି ଯେଉଁ ଆଗରୁ ଆସିକି ଏଠି ଚେନ୍ ସ୍ନାଚିଂ କରୁଥିଲେ, ସେଇଭଳିଆ ଦୁଇଟା ଏମିତି ଅଲଗା ଅଲଗା କେସେସ୍ରେ ଆମେ ତିନି ଜଣଙ୍କୁ ଚେନ୍ ସ୍ନାଚିଂ କରିବା ଯେଉଁ ସେମାନେ ଏକ୍ସପର୍ଟ ଅଛନ୍ତି ସେମାନଙ୍କୁ ଧରିଛୁ। ପ୍ରଥମ କେସ୍ ହେଉଛି ଖାରବେଲ ନଗର ପୋଲିସ ଷ୍ଟେସନର, ଏଇ କେସ୍ ଏପ୍ରିଲ ମାସରେ ହେଇଥିଲା। ଆଉ ଜଣେ ଗୋଟେ ବାଇକ୍ରେ ଆସିକି କିଛି ଲୋକ ଯେଉଁ କମ୍ପ୍ଲେନେଣ୍ଟ ଅଛି, କମ୍ପ୍ଲେନେଣ୍ଟର ଚେନ୍ ଶୁଣିକି ନେଇଯାଇଥିଲେ। ଆଉ ସେହି ଦିନରୁ ଖାରବେଲ ନଗର ପୋଲିସ ଯେଉଁ ଆକ୍ୟୁଜ୍ ଅଛି, ଯେଉଁ କେସ୍ରେ ଇନଭଲ୍ଭ ଅଛନ୍ତି, ଏମାନଙ୍କୁ ଦେଖୁଥିଲେ ଆଉ ଏମାନଙ୍କୁ ଟ୍ରାକ୍ ରଖା ହେଉଥିଲା। ଆମକୁ ଜଣାପଡ଼ିଲା ଇନଭେଷ୍ଟିଗେସନ୍ ସମୟରେ ଗୋଟେ ସ୍ପେଶାଲ ଗ୍ୟାଙ୍ଗ ଅଛି ଯେଉଁକି ବାହାରକୁ ଆସିଛି, ଆଉ ଆଗରୁ ବି ଏ ଗ୍ୟାଙ୍ଗକୁ ଆରେଷ୍ଟ କରାଯାଇଥିଲା। ଏବଂ ବାୱରିଆ ଗ୍ୟାଙ୍ଗ କହୁଛନ୍ତି, ଏମାନେ ବାୱରିଆ ଟ୍ରାଇବର ଲୋକ ଅଛନ୍ତି ଯେଉଁମାନେ କି ଶାମଲି ଡିଷ୍ଟ୍ରିକ୍ଟ ଅଫ୍ ଉତ୍ତରପ୍ରଦେଶ ରହୁଛନ୍ତି। ଏମାନେ ସାରା ଭାରତରେ ବୁଲିକି ଅଲଗା ଅଲଗା ଷ୍ଟେଟ୍ରେ ମେନ୍ ମେନ୍ ସିଟିଜ୍ରେ ଏମାନେ ଟ୍ରାଇଭ୍ କରୁଛନ୍ତି, ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି। ଆଉ ଯେଉଁଠି ବି ଯିବେ ସେଠି ଗୋଟେ ବାଇକ୍ ଆଗରେ ଚୋରି କରିବେ, ଆଉ ସେଇ ଚୋରା ବାଇକ୍ରେ ଏମାନେ ସିରିଜ୍ ଚେନ୍ ସ୍ନାଚିଂ ଆଉ ଅନ୍ୟ ଦୁର୍ଘଟଣା କରୁଛନ୍ତି। ଏମାନେ ଏକ୍ସପର୍ଟ ଲୁଟେରା ରହୁଛନ୍ତି, ଆଉ ଏମାନଙ୍କୁ ଧରିବା କଷ୍ଟ ରହୁଛି, ଯେହେତୁ ଏମାନେ ସବୁବେଳେ ଆକ୍ଟିଭିଟିରେ ରହୁଛନ୍ତି ଆଉ ମୋବାଇଲ୍ ରହୁଛନ୍ତି, ଘଟଣା କରିକି ଇମିଡ଼ିଏଟ୍ଲି ଘଟଣାସ୍ଥଳରୁ ଏମାନେ ପଳାଇଯାଉଛନ୍ତି। ଏମିତି ଜଣେ ଲୁଟେରାକୁ ଆମେ ଧରିବା ସକ୍ଷମ ହେଇଛୁ, ଆଉ ଏହାର ନାମ ହେଉଛି ରାମ କୁମାର, ଘର ହେଉଛି ଶାମଲି ଜିଲ୍ଲା। ଆଉ ୟା ପାଖରୁ ଆମକୁ ଗୋଟେ ଚୋରା ପଲ୍ସର୍ ମୋବାଇଲ୍ ଯାହାର ଚୋରି ହେଇଥିଲା ବାଲିଆପଡ଼ା ପୋଲିସ୍ ଷ୍ଟେସନରେ, ସେଇଟା ଆମେ ରିକଭର କରିଛୁ ଭଦ୍ରକ ଜିଲ୍ଲାରୁ। ଆଉ ଦୁଇଟା ଚେନ୍ ମଧ୍ୟ ଆମେ ୟା ପାଖରୁ ରିକଭର କରିଛୁ। କହିଦେବାକୁ ଚାହିଁବି କି ଗତ ବର୍ଷ ମଧ୍ୟ ଆମେ ଗୋଟେ ବଡ଼ା ଏମିତି ଗ୍ରୁପ୍ ଧରିଥିଲୁ, ଯେଉଁକି ବାୱରିଆ ଗ୍ୟାଙ୍ଗର ବାୱରିଆ ଡ୍ରାଇଭର ଲୋକ ଅଛନ୍ତି, ଏମାନଙ୍କ ପାଖରୁ ଆମେ ମଲ୍ଟିପଲ୍ ଚେନ୍ ମଧ୍ୟ ରିକଭରି କରିଥିଲୁ। ଆଉ ରେଗୁଲାରଲି ଏଇଭଳିଆ ଯେଉଁ ପୁରା ନ୍ୟାସନାଲ୍ ଲେଭେଲ୍ର ଯେଉଁ କ୍ରିମିନାଲ୍ସ ଅଛନ୍ତି, ଏମାନଙ୍କର ମୁଭମେଣ୍ଟ ଉପରେ ଆମର ସ୍ପେଶାଲ୍ ସ୍କ୍ୱାଡ୍ ଆଉ ୟୁପିଡିଟି ନଜର ରଖୁଛନ୍ତି। ଏମାନଙ୍କର ମୁଭମେଣ୍ଟ ଯଦି ହେଉଛି ଆମେ ଲୋକଟି ବି ଖବର ପାଇକି ଇମିଡ଼ିଏଟ୍ଲି ଆମର ଟିମ୍ ମୁଭ୍ କରୁଛି, ଆଉ ଘଟଣା ହେବା ଆଗରୁ ଏମାନଙ୍କୁ ଆମେ ପ୍ରିଭେଣ୍ଟ କରିବାକୁ ଚେଷ୍ଟା କରିଥାଉ। ଏଇଥିରେ ମଧ୍ୟ ଏମାନେ ଏମିତି ଘଟଣା କରିବାକୁ ଆସିଥିଲେ, ଆଉ ଯେତେବେଳେ ଘଟଣା କରୁଥିଲେ ସେହି ସମୟରେ ଏମାନଙ୍କୁ ଆମେ ଧରିବାରେ ସଫଳ ହେଇଛୁ। ସେକେଣ୍ଡ କେସ୍ ହେଉଛି ଶହୀଦନଗର ପୋଲିସ୍ ଷ୍ଟେସନର, ଏ କେସ୍ ହେଇଥିଲା 25 ଜୁଲାଇ। ଦୁଇ ଜଣ ଅଭିଯୁକ୍ତ ଏ କେସ୍ରେ ଧରା ପଡ଼ିଛନ୍ତି, ନାମ ହେଉଛି ଆକାଶ ସାମୁ, ଘର କଟକ ସଦର, ଆଉ ଶୀତଲ ବେହେରା, ତାର ଘର ହେଉଛି ମଧ୍ୟ ବିଡ଼ାନସୀ କଟକ ଜିଲ୍ଲାରେ। ଏମାନେ ବି ଆଗରୁ ଚେନ୍ ସ୍ନାଚିଂ ଆଉ ଏ ପ୍ରକାରର ସବୁ ଲୁଟ୍ ଘଟଣାରେ ଇନଭଲ୍ଭ ହୋଇଛନ୍ତି, ବର୍ଗଲରି କେସ୍ ମଧ୍ୟ ଏମାନଙ୍କ ଉପରେ ଅଛି। ଆକାଶ ଉପରେ ଯାହା ଆମକୁ ଜଣାପଡ଼ିଛି, ଏବେ ସୁଦ୍ଧା 12 କେସ୍ ଆମେ ଫାଇଣ୍ଡ ଆଉଟ୍ କରିଛୁ, ସବୁ କଟକ ସଦର ପୋଲିସ୍ ଷ୍ଟେସନର କେସେସ୍ ଅଛନ୍ତି। ଆର୍ମସ୍ ଆକ୍ଟ ମଧ୍ୟ ଏହା ଉପରେ ଲାଗିଛି, ଆର୍ମଡ୍ ଲୁଟ୍ ଅର୍ ଲୁଟ୍ ଘଟଣା ଆସଲ୍ଟ ସବୁ ପ୍ରକାରର କେସେସ୍ ଏ ଉପରେ ଲାଗିଛି। ଏ ଦୁଇ ଜଣଙ୍କୁ ଶହୀଦନଗର ପୋଲିସ୍ ଖବର ପାଇକି ସ୍ପଟ୍ରୁ ଧରିବାର ସଫଳ ହୋଇଥିଲେ, ଆଉ ଦୁଇଟା ଚେନ୍ ଏମାନଙ୍କ ପାଖରୁ ରିକଭର ହୋଇଛି। ଆଉ ଏମାନଙ୍କୁ BNS ଅଣ୍ଡର ସେକ୍ସନ୍ 309 ଆଉ 309 +4 3+5 ଆଉ ସେକ୍ସନ୍ 313 ଯେଉଁକି ହେଉଛି ଅର୍ଗାନାଇଜ୍ଡ କ୍ରାଇମ୍ ପାଇଁ ଗୋଟେ ନୂଆ ସେକ୍ସନ୍ ଯେଉଁ BNSରେ ଆସିଛି, ସେଇ ସେକ୍ସନ୍ରେ ଏମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି, ଯେହେତୁ ଏମାନେ ଆଗରୁ ମଧ୍ୟ ଏ ପ୍ରକାରର ଘଟଣାରେ ଇନଭଲ୍ଭ ହୋଇଛନ୍ତି।